ତ ହ୍ୟାଲୋ ଭାଇ ମାନେ ମୁଁ ଏବେ ତାମିଲନାଡୁର ତିରୁପୁର ଠାରେ ଅଛି। ଆପଣ ମାନେ ଯଦି ଘରେ ବସି ବସି କିଛି କାମ ପାଉନାହାନ୍ତି ତାହେଲେ ଏଠି ଗୋଟେ ଭଲ କମ୍ପାନୀ ଅଛି ଯୋଉଠି ଡ୍ରେସ୍ ସବୁ ତିଆରି ହୁଏ। କମ୍ପାନୀର ନାଁ ହେଲା ଅଗରାମ ଇଣ୍ଡଷ୍ଟ୍ରି କମ୍ପାନୀ। ଆପଣ ମାନେ ଯଦି କାମ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ ଡାଏଲ କରନ୍ତୁ। ଆପଣଙ୍କ କାମ ବିଷୟରେ ମୁଁ କହୁଛି। ଠୁ ନେଇ ଏକ୍ସ ୱାଇ ଜେଡ୍ ସବୁ ପର୍ଯ୍ୟନ୍ତ କାମ ଅଛି। ଆପଣ ମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମୁଁ ବର୍ତ୍ତମାନ ଡି ୟୁନିଟ୍ କି ଯିବି। ଡି ୟୁନିଟ୍ ର ସବୁ ମାନେ କାମ କେମିତି କଣ କରିବ ସବୁ ମୁଁ କହିବି କେତେ କଣ ସାଲେରୀ ସବୁ କହିବି ଆସନ୍ତୁ। ଭାଇମାନେ ଦେଖିଲେ ତ ସେଟା ହେଉଛି ୟୁନିଟ୍ ଡି ଯେଉଁ ଡ୍ରେସ୍ର ସବୁ ଡିଜାଇନ୍ ହୁଏ। ଆଉ ତମେ ଯଦି ଆସିବା ପାଇଁ ଚାହୁଁଛ ତାହେଲେ ଆସିକି ଫାଷ୍ଟ ହେଲ୍ପରିଂ କାମ କରିବ। ସେ ଯେଉଁ ଦେଖିଲ ଯେଉଁ ଫର୍ମ ଚିରୁଥିଲେ ଯେଉଁ କାଗଜ ଟାଇପ୍ର ଚିରୁଥିଲେ ସେଇଟା ହେଲା ହେଲ୍ପରିଂ କାମ। ଫାଷ୍ଟ ତୁମକୁ 450 ଦିଆହେବ। ତାପରେ କିଛି ଦିନ ପରେ ଯଦି ତୁମେ ଅପରେଟିଂ କାମ ଶିଖିଯିବ ଅପରେଟିଂରେ ଦେବ 650। ଭାଇମାନେ ଏମିତି ସବୁ କାମ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୋନ୍ ନମ୍ବର ଦେଇକି ଆରାମସେ କଲ୍ରେ ଭଲସେ ବୁଝିପାରିବି। ତ ଭାଇମାନେ ରହୁଛି। ଆଉ ନେକ୍ସଟ ଭିଡ଼ିଓରେ ତୁମକୁ ଦେଖେଇବି ଡି ୟୁନିଟ୍ ଏ ୟୁନିଟ୍ ଡି ୟୁନିଟ୍ ଦେଖିଲ ଏ ୟୁନିଟ୍ ସବୁ ୟୁନିଟ୍ ବୁଲି ବୁଲି ଦେଖେଇବି। ନେକ୍ସଟ ଭିଡ଼ିଓରେ ରହିବା ପାଇଁ ତମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ବାଏ।